କରୋନାର ଏହି ଭୟଙ୍କର ପ୍ରକୋପ ଯୋଗୁଁ ଆଜି ମନୁଷ୍ୟମାନେ ଏହି ଲକ୍ଡାଉନ୍ର ପ୍ରକୋପରେ ଯେତିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାହାରେ ବୁଲୁଥିବା ଜୀବଜନ୍ତୁ ତଥା ବୁଲା କୁକୁର, ଗାଈ ଓ ଷଣ୍ଢଙ୍କ ଭଳି ଅନେକ ପ୍ରାଣୀମାନେ। ସବୁକିଛି ବନ୍ଦ ହୋଇଯିବା ଯୋଗୁଁ ସେମାନେ ମଧ୍ୟ କାଣିଚିଏ ଖାଇବାକୁ ପାଉନାହାନ୍ତି। ମନୁଷ୍ୟ ନିଜେ ଅନ୍ୟ ଏକ ମନୁଷ୍ୟର ଶତ୍ରୁ ପାଲଟି ଯାଉଥିବା ବେଳେ ଏହି ପଶୁପକ୍ଷୀଙ୍କର କଥାକୁ ଗୁରୁତ୍ୱ ଅବା କେତେଜଣ ଦିଅନ୍ତି? କିନ୍ତୁ ସାଧାରଣ ମନୁଷ୍ୟଙ୍କ ଠାରୁ କିଛି ପାଦ ଆଗରେ ଥିଲେ ଏହି ଅନୁଷ୍ଠାନର କର୍ମକର୍ତ୍ତାଗଣ। ପୁରୀ ସହରର ଅନାହାରରେ ବୁଲୁଥିବା ବୁଲା ପ୍ରାଣୀମାନଙ୍କ ମୁଖରେ ଆହାର ଟିକିଏ ଦେବା ପାଇଁ ଆପଣଙ୍କ ସେବାରେ କର୍ମକର୍ତ୍ତାମାନେ ପହଞ୍ଚି ଯାଇଥିଲେ ଓ ସେହି ବୁଲା ପ୍ରାଣୀମାନଙ୍କ ନିମନ୍ତେ ରନ୍ଧା ଖାଦ୍ୟ ଖେଚୁଡ଼ି ବଣ୍ଟନ କରି ଶାନ୍ତି ଅନୁଭବ କରିଥିଲେ। ଆପଣମାନେ ଦେଖିପାରୁଥିବେ ବୁଲା ପ୍ରାଣୀଙ୍କୁ କେତେ ଆତ୍ମତୃପ୍ତିର ସହ ଖାଦ୍ୟ ଖାଉଛନ୍ତି। ଏହି ଅନୁଷ୍ଠାନର ଜିତେନ୍ଦ୍ର ମହାପାତ୍ର, ମନୋଜ ରଥ, ଜଗଦୀଶ ପ୍ରଧାନ, ଦେବେନ୍ଦ୍ର ମହାରଣା, ବିଜୟ କୃଷ୍ଣ ବର୍ମା, ବିନୋଦ ସେନାପତି, ମନୋଜ ମିଶ୍ର, ଅବିନାଶ ମିଶ୍ର, ବିରଞ୍ଚି ମିଶ୍ର, କୃଷ୍ଣଚନ୍ଦ୍ର ମିଶ୍ର, ବିରଞ୍ଚି ତ୍ରିପାଠୀ, ଶିବପ୍ରସାଦ ରଥ, ଲକ୍ଷ୍ମୀପ୍ରିୟା ସାହୁ, ମଧୁସୂଦନ ଗଣନାୟକ, ହରିହର ସାମତ, ସତ୍ୟଜିତ ସ୍ୱାଇଁ, ଲକ୍ଷ୍ମୀ ମହାରଣା, ମିତା ବାରିକ, ସନ୍ଧ୍ୟାରାଣୀ ସେଠୀ, ଅର୍ଚ୍ଚନା ରଥ, ଶଶାଙ୍କ ପ୍ରଧାନ, ଚିତ୍ତରଞ୍ଜନ ବିଶ୍ୱାଳ, ସନ୍ଦୀପ କର୍ମକାର, ସୌମ୍ୟଶ୍ରୀ ଆଶୀର୍ବାଦ, କୃଷ୍ଣଚନ୍ଦ୍ର ଦାସ, କୃଷ୍ଣ ନାରାୟଣ ମିଶ୍ର, ଶ୍ୟାମସୁନ୍ଦର ମହାପାତ୍ର, ଗୌରବ ପାସୋରିଆ ଓ ରବିନା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବୁଲା ପ୍ରାଣୀଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଅନୁଷ୍ଠାନର ଏହିଭଳି ମହାନ କାର୍ଯ୍ୟ ପାଇଁ ସାଧାରଣରେ ସେମାନଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।